ଶ୍ରୀଜଗନ୍ନାଥଙ୍କ ଭକ୍ତ ଓ ପୁରୀର ଅଧିବାସୀ ମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମ ଆଦମୀ ପାର୍ଟିର ଯୁବ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ଦିଆଯାଇଛି। ଏହାର ଏକ ନକଲ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଠାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଯଥାଶୀଘ୍ର ମନ୍ଦିରର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାନଗଲେ ଆମ ଆଦମୀ ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ। କରୋନା ପୂର୍ବରୁ ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରି ଫେରିପାରୁଥିଲେ। ମାତ୍ର କରୋନା ପରେ କେବଳ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଛଡ଼ାଯାଉଥିବାରୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନଙ୍କୁ ରାସ୍ତାରେ ଛିଡ଼ା ହେବା ପାଇଁ ପଡୁଛି। ଅନେକ ସମୟରେ ଛିଡ଼ା ନ ହୋଇପାରି କେତେକ ଭକ୍ତ ରାସ୍ତା ଉପରେ ବସିଯିବାରୁ ପୋଲିସ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଠାଇ ନେଇ ଡାକ୍ତରଖାନା ପଠାଇ ଦେଉଛି, ଫଳରେ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ମନ୍ଦିର ଭିତରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଦାବିପତ୍ରରେ କୁହାଯାଇଛି ଯେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଚାରିଦ୍ୱାର ଖୋଲାଯିବାର ପ୍ରତିଶ୍ରୁତି ସରକାର ରକ୍ଷା କରିବା ଉଚିତ। ଆଗକୁ ଖରାଦିନ ଆସୁଥିବାରୁ ଚାରିଦ୍ୱାରରେ ଭକ୍ତଙ୍କ ପାଇଁ ବାତାନୁକୂଳିତ ବ୍ୟବସ୍ଥା କରାଯିବା ଜରୁରୀ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ବାସିନ୍ଦାମାନେ ପୁଣ୍ୟ ପର୍ବରେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ଆଣିବା ପାଇଁ ଉତ୍ତର ଦ୍ୱାର ଦେଇ ସେମାନଙ୍କୁ ଛଡ଼ାଯାଉ ବୋଲି ଦାବି କରାଯାଇଛି। ଆସନ୍ତା ପାଞ୍ଚ ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ଆପ୍ର ଯୁବ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦାବିପତ୍ରରେ ଯୁବ ସଭାପତି ଅଂଶୁମାନ ଶତପଥୀ ଚେତାବନୀ ଦେଇଛନ୍ତି। ଏଥିପାଇଁ ପୁରୀବାସୀଙ୍କର ସମର୍ଥନ ମାଗିଛନ୍ତି ଶ୍ରୀ ଶତପଥୀ। ସୁଧାଂଶୁ ଶେଖର ନାୟକ, ସୁନୀଲ ଜେନା, ଜନ୍ମେଜୟ ଜେନା, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖଙ୍କୁ ନେଇ ଶ୍ରୀ ଶତପଥୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତି ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୈଳାସ ଚନ୍ଦ୍ର ସାହୁ ଏବଂ ଗଜପତି ମହାରାଜ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆମେ ଏକ ଦାୟୀପତ୍ର ଦେଇଛୁ। ପୁରୀବାସୀଙ୍କ ବିଭିନ୍ନ ସମସ୍ୟା ପାଇଁ ଦାୟୀପତ୍ର। ଆମର ପ୍ରଥମ ଦାବି, ଶ୍ରୀମନ୍ଦିର ଚାରିଦ୍ୱାର ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ ଖୋଲାଯାଉ। କାରଣ ଆପଣ ଜାଣିଛନ୍ତି 2020 ମହାମାରୀ ପରଠୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। 2020 ପୂର୍ବରୁ ଭକ୍ତଙ୍କର ସୁରୁଖୁରୁରେ ଚାରିଦ୍ୱାର ଦେଇ ଦର୍ଶନ ଚାଲିଥିଲା। ପ୍ରଶାସନ ଭାବିଛି ମାତ୍ର 50 ମିଟର AC ସେଟ୍ କରିଦେଇ ଭକ୍ତଙ୍କ ଦୁଃଖ ଦୂର ହୋଇଯିବ, ଭକ୍ତଙ୍କର ଯିବା ଆସିବା ସୁବିଧା ହୋଇଯିବ। ଆପଣ ଦେଖିବେ ଶନିବାର ଏବଂ ରବିବାର ଦିନ ଯେଉଁଭଳି ଭାବେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ଗହଳି ହେଉଛି, ଆମେ ପୁରୀ ଲୋକ ସାଧାରଣ ଲୋକଟେ ଚାଲିକି ଯିବା, ଗାଡ଼ି ତ ଛାଡ଼ି ଦିଅନ୍ତୁ, ଚାଲିକି ଯିବା ହିଁ ମୁସ୍କିଲ ହୋଇଯାଉଛି। ପୁରୀବାସୀଙ୍କର ସେ ପୂର୍ଣ୍ଣିମା ହେଉ କି ସଂକ୍ରାନ୍ତି ହେଉ, ପୁରୀବାସୀ ଉତ୍ତର ଦ୍ୱାର ଦେଇ, ଆପଣ ଜାଣିଛନ୍ତି, ଉତ୍ତର ଦ୍ୱାର ଦେଇ ଅଭଡ଼ା ଟିକେ ପାଇଁ ଯାଇଥାନ୍ତି। ଏବେ ଉତ୍ତର ଦ୍ୱାରରେ ତ ଛଡ଼ାଯାଉନି, ପୁରୀବାସୀ ବୁଲି ବୁଲି ଯାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଏକ ଦାୟୀପତ୍ର ଦେଇ ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜଙ୍କୁ ଏକ ଦାୟୀପତ୍ର ଦେଇଛୁ। ଦାୟୀପତ୍ର ଆମର ମୁଖ୍ୟ ଦାବି ରହିଛି ଚାରିଦ୍ୱାର ଅତି ଶୀଘ୍ର ଖୋଲାଯାଉ। ଆସନ୍ତା 5 ଦିନ ମଧ୍ୟରେ ଯଦି ଶ୍ରୀମନ୍ଦିରର ଚାରିଦ୍ୱାର ନ ଖୋଲାଯାଏ ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।